ସାର୍ କାଣା ହେଇଛି କାଲିର ଘଟଣାଟା? କାଲିର ଘଟଣା ଆଜି ସକାଳ 7:45 ପ୍ରାୟ ଥାନାକେ ଫୋନ୍ ଆସିଲା ଯେ ଡକ୍ଟର ମହାଲିଙ୍କର ଘରେ ତିନିଟା ପିଲା ପଶିକିରି ସେମାନେ ତାଙ୍କେ ଇଏ ବନ୍ଧୁକ ଦେଖେଇକିରି ଆଉ ଛୁରୀ ଦେଖେଇକିରି ଡରେଇକିରି ତାଙ୍କର ଇଏ ଭାଲ୍ୟୁବଲ୍ ଆର୍ଟିକଲ୍ସ ଯେନ୍ତା ସୁନା ରୂପା ଆଉ ଇଏ ଲାପଟପ୍ ମୋବାଇଲ୍ ଫୋନ୍ ଏସବୁ ନେଇକିରି ଯାଇଛନ୍। ତ ତାପରେ ଆମେ ଆସିକି ପହଞ୍ଚିଲା ପରେ ଡକ୍ଟର ସାହେବକୁ ଭିତରୁ ବନ୍ଦ କରିଦେଇଥିଲେ, ବାହାରୁ ବନ୍ଦ କରିଦେଇଥିଲେ, ଇଆଡ଼ୁ ଖୋଲା ହେଇକିରି ଫେରେ ଡକ୍ଟର ସାହେବଙ୍କୁ ପଚରା ଉଚରା କଲା ବେଳକୁ ସେ ବତାଲେ ଯେ ତିନିଟା ପିଲା ଥିଲେ ଆଉ ଏଛେନ୍ ଆମର ସାଇଣ୍ଟିଫିକ୍ ଟିମ୍ ସୁନ୍ଦରଗଡ଼ରୁ ଆସୁଛନ୍, ଯେନେ ଆମର ମାନେ ଡିଟେକ୍ଟିଭ୍ ଡଗ୍ ଆଉ ଫିଙ୍ଗର ପ୍ରିଣ୍ଟ ସାଇଣ୍ଟିଫିକ୍ ଅଫିସର ସେ ଆସିକିରି ତାଙ୍କର କାମ ସାରିଲେ ଫେରେ ଆମେ ରେଡିଂ ଫେଡିଂ କରମୁ ଆଉ ଚାଲବା। ଆପଣ ପରିଚୟଟା ଦେଇ ଜେମ୍ସ ସାମାତ ଆଇଏସି GRP ଝାରସୁଗୁଡ଼ା। ଓକେ, ଥ୍ୟାଙ୍କ ୟୁ।